ତ ଆପଣ ମାନକେ ବି ସବୁ ଲୋକ ହାପି ହୋଲି ଆଉ ଆଜି ନେଇକା ହୋଲି ହେ ତ ଆମେ ହୋଲିରେ ବହୁତ ହି ଏନ୍ଜୟ କରମୁ ଆଉ ଯିଏ କ୍ୟାମେରା ଧରିଛି ନେଇକା ସିଏ ବି ଏବେ ହୋଲି ଘାସି ହେବା ତ ୱାନ୍ ଟୁ ଥ୍ରୀ ହ୍ୟାଲୋ ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍ ଆଉ ଆଜି ନେଇକା ହୋଲି ହେ ଆଉ ସବୁ ଲୋକକେ ହାପି ହୋଲି ସେଫ୍ ହୋଲି ସବୁ ଲୋକ ଭଲ କର ଖେଲ ଆର ଏନ୍ଜୟ କର ଟାଟା ବାଏ ବାଏ ନାକେ ହୋଲି ନି ଖେଲମୁ ନା ଆମେ ତ ଆମେ ଖେଲମୁ ଏବେ ହୋଲି ତ ଆଜିର ବ୍ଲଗ୍ ନେଇକେ ଷ୍ଟାର୍ଟ କରମା ଚାଲ ଇମୁନେ ନେଇକେ ଫେସ୍ ପୁରା ହୋଲି ନେ ରଙ୍ଗାଇ ଦେଲା ନା ମୁଖେ ହେତ୍କି ବି ନେଇ ହେଲା ଥୋ ନା ଆଡ଼ ବାବୁ କାଇଁ ଗଲା ନାନୀ ମୁନକେ ଡାକ ଗାଲି ଦେମି ଆଜି ନେଇକି ହୋଲି ହେ ତମର ଗାଁ କେନ୍ତା କର ହୋଲି ଖେଳୁଥିଲ ତମେ ଆର ଆମର ଗାଁ କେନ୍ତା କର ଖେଳୁଛ ଏଇଟା ଆମ ଗାଁ ତ ମୁଁ ଖେଳୁ ଆଖା ନେଇଥି ନେଇ ଖେଳୁଛି ହୋଲି ଆଚ୍ଛା ଭିତରେ ଖାଲି ଭିତରେ ଖାଲି କାଣ୍ଟା ଯେ ହୋଲି ଦିନେ ଆଜି କାଣା କାଣା ବନଉଛ କି କେନ୍ତା ପୁରୀ ପୁରୀ ବନାବ ତମେ ବନଉଛ ନାନୀ ବନାବେ ମୁଁ ବନା ହେଲା ଆଚ୍ଛା ତ ଏଇଟା ନନନ ମାନେ ଏଇଟା ହୋଲି ଘୋଷା ଘୁଷି ହଉଛନ୍ ୱାରେ ହୋଲି ଘୋଷା ଘୁଷି ହେଲା ହଁ ହେଇଗଲା ନା ମିନାକି ଖଣ୍ଡେ ମୁଇଁ ଖଣ୍ଡେ ଘାସିଦେସି ପୁରାନ ମାନ ହୋଲି ହେ ଭାଇ
ହୋଲି ହେ ବା ଦେଖ ମାକଡ଼ି ଏନ୍ତା ମୁଁ ହିଁ ଗଲା ନା ହୋଲି ଘାସି କରି ମିନାଟା କହିଦେ ହେପି ହୋଲି ସବୁ ହବିର ନେଇକା ହୋଲି ଧରିକରି ଆସିଛେ ବୋଧେ ଘଷବା ଲାଗି ଏଇଟା ଆମର କାକାର ପିଲା ଗୋଟେ ଘଷବୁ କେ ରିନା କାଇଁ ଗଲା ରିନା ରିନା ଦେଖଲ ମୁଁ କହିଲି କେନ୍ତା ମାଗଡ଼ି ଏନ୍ତା ମୁଁ କରସି ସବୁବେଳେ ଆର ମାକଡ଼ ଏନ୍ତା ଏକା ଦିଶୁଛେ ଏବେ ରିନା ରିନା ମୋର ସାନ ଭଉଣୀ ବି ଆସୁଛି ନା ଏଟା ମୋର ସାନ ଭଏନେ ଏଟା ବି କେନ ଗଲ ଏଟା କାଁ ହଉଛନ୍ ଏଟା କାଇଁ ଗଲା ସେ ରିନା ଏଇଟା ଗୋଟେ ବି ମାଙ୍କଡ଼ ଏନ୍ତା ଦିଶୁଛି ଦେଖ ଏତେ ଲୁକୁଛେ ପଚାଡ଼େ ଆଏ ବୋଲେ ମୋର କପଡ଼ା ଏନେ ଖୁଚି ହଉଛେ ମୁଁ ଟିକେ ଘସି ଦେସି ମୋର ସାନ ଭଏନକେ ହେପି ହୋଲି ଭଏନ ଆରେ ମୋର ବଡ ଭାଇ ନେଇ ଲୁକି କର ଦେଖୁଛେ ନହେଲି ଯାଇଦେଲା ସାବେଶ ଗୋଟେ ଦିନ ତ ଆଇଲେ ଜଲ୍ଦି ଆିକେ ପୁରା ଲଗାବି ପଲାବୁ ନା ଜଲ୍ଦି ଆ ଆମେ ଯାଉଛୁ ଛକ ବାଟେ ହୋଲି ଖେଳି ଯାଉଛୁ ରାକ୍ଷୀ ଆର୍ ମୁଇଁ ଅଛୁ ବାକି ରାକ୍ଷୀ କେ ଦେଖୁଛ ପୁରା କ୍ଲିନ୍ ଅଛେ ସେ କାଇଁ ହେଲା ହୋଲି ନି ଖେଳବାର୍ ତୁ କହି ତାର ଗର୍ଲଫ୍ରେଣ୍ଡ ନି ଲଗାବାର ତା କେ ସିଏ ନେଇ ଲଗାଇବାର କାରଣ ପୁରା ଧାଇ ନାଇଁ ବୋଲୁଛେ ଜିମା ଚାଲ ଛକ ଆଡ଼େ ତାର ନା ଲଡ଼ୁ ହେ ଦେଖ କେତା କରିଛେ ତାର ମୁକେ ଭାଇ କେ ହୋଲି ଘାସୁଛ ମୁଇଁ ଏଟା ସେ ଦେଖେଇଥିଲି ଯେନ୍ ଭାତ ଶୁକଉଥିଲା ସେ ହେପି ହୋଲି ଭାଇ ହେପି ହୋଲି ବୁରାନା ମାନୁ ହୋଲି ହେ କାଇଁ ଯାଉଛୁ ହୋଲି ନି ଖେଳୁ କେ ଉର୍ଲା ଏବେ ଉଠିଲୁ କି ଠିକ ଅଛେ ଯେ ନାଇଁ ରେ ଭାଇ ଦେଖ ଜୁଆର କରଛ ତୋକେ ନାଇଁ କର ପ୍ଲିଜ ଭାଇ
ଭାଇ ଆଜି ମାଟା ଟିକେ ମାନ୍ଦା ଚାଲିଛି ନାଇଁ ମୋକେ ନାଇଁ ପ୍ଲିଜ ଜୁଆର କରୁଛେ ଜୁଆର ଜୁଆର କରୁଛେ ଦା ଆ ଦେହ ତାକେ ଦେଖ ରେ ମୋକେ ନାଇଁ ମୋକେ ନାଇଁ ভিডিও ಯಾರ ನೋಚಿ ಯಾರ ಯಾರ ଟିକା ଗୋଟେ ଦିଦି ପିଙ୍କ କଲର୍ ପାଣି ପଡ଼ବା ପାଣି ନାଇଁ ନାଇଁ ମାମୁଁ ମାନ୍ଦା ଚାଲିଛି ତମର ଘର କେ ବୋଲେ ଆର ମୁଁ ¡Gracias!
ଆପଣ ମାନଙ୍କେ ଯଦି ଆମର ଭିଡ଼ିଓ ମାନେ ଭଲ ଲାଗ୍ସି ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍, ଆଉ ଭିଡ଼ିଓକେ ଲାଇକ୍ କରନ୍, ସେୟାର କରନ୍, କମେଣ୍ଟ କରନ୍ ଯେ ଆଜିର ଭିଡ଼ିଓ କେନ୍ତା ହେଇଛେ, ଆଉ ଆପଣମାନେ କେନ୍ତା କର ହୋଲି ଖେଳିଲେ ପ୍ଲିଜ୍ ଆମକେ ଜଣାହନ୍। ଜୟ ହିନ୍ଦ୍, ଜୟ ଭାରତ। ନେକ୍ସଟ ଭିଡ଼ିଓ ନେ ଦେଖା ହେମା।